ନମସ୍କାର, ମୁଁ ରଞ୍ଜନ କୁମାର ସାହୁ। ଆଉ ପିଲାମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ସମସ୍ତେ ଭଲରେ ଥିବେ। ଚାଲ ଆମେ ପଢ଼ିବା 1 କ୍ଲାସ୍ର ପାଠ 2 ବିଷୟ ନାମ କ'ଣ ନା ଟୁନା ଟୁନି। ଟୁନା ଟୁନି ବିଷୟରେ ଆମେ ପଢ଼ିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଟୁନା ଟୁନି ହେଉଛନ୍ତି ଭାଇ ଓ ଭଉଣୀ। ସେମାନେ ଆଣିଲେ ଚାଉଳ ଚୁନା। ସେମାନେ କ'ଣ କଲେ ନା ଚାଉଳ ଆଉ ଚୁନା ଆଣିଲେ, ତାପରେ ସେମାନେ ବିରି ବାଟିଲେ ଆଉ ଚକୁଳି କଲେ, ତାପରେ କହିଲେ ଚଟିଆ ଅନା। ପିଲାମାନେ ଏଇ ପୁଅ ଆଉ ଝିଅଟାକୁ ଚିହ୍ନି ପାରୁଛ? ତାହେଲେ ପୁଅ ଝିଅଟା କିଏ? ନା ଇଏ ହେଉଛି ଟୁନା, ଇଏ ହେଉଛି ଟୁନି। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ତାହେଲେ ପିଲାମାନେ ବାଘକୁ କିଏ ଡାକିଲା? ନା ଟୁନା ଡାକିଲା। କବାଟ ଖୋଲି କହିଲା ଟୁନା। ଟୁନା କିଏ? ନା ଇଏ ହେଉଛି ଟୁନା। ସେ କ'ଣ କହିଲା? ନା ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ତାହେଲେ ପିଲାମାନେ କିଏ ଯାଇକି ବାଘକୁ ଡାକିଲା? ନା ବାଘକୁ ଯାଇକି ଟୁନା ଡାକିଲା। ବାଘ ମାମୁଁକୁ କ'ଣ କହିଲା? ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଝଟପଟ। ମାନେ ଏଥିରେ ଚଉକି କୋଉଟା? ନା ଏଇଟା ହେଉଛି ଚଉକି। ନା ଚଉକି କ'ଣ ହେଲା? ନା ଚଉକି କଲା କଟ କଟ, ବାଘ ମାମୁଁ ଝଟପଟ। ଚାଲ ଏବେ ଅଭ୍ୟାସ ଆମେ ପଢ଼ିବା। ନା ଜ ଅକ୍ଷର ଚାରିପଟେ କ'ଣ କରିବା? ନା ସାର୍କିଲ୍ କରିବା ବା ବୃତ୍ତ କରିବା। ଆଉ ଟ ଅକ୍ଷର ଚାରିପଟେ କ'ଣ କରିବା? ନା ଚତୁର୍ଭୁଜ କରିବା। ଏଇଟା କ'ଣ? ଚଉକି ଦେଇ ଚଉକି ଛ ଆସିଲା ତାହେଲେ ସାର୍କିଲ୍ କରିବା। ତାପରେ ବାଘ ଆସିଲା, ବା ବୋ ଆସିଲା, ଟା କିଛି ଦିଆହେବନି, କ କବାଟ କ କିଛି ଦିଆଯିବନି। ଆଉ ଏଇଟା ଆସିଲା କ'ଣ? ନା ଚଟ, ଚଟ ବି ଆମେ ଗୋଲ କଲେ। ଟଗର, ଟଗର ଟ ଆସିଲା ତାହେଲେ ଟ ଦେଇ ତାହେଲେ ଏଠି କ'ଣ କରିବା? ନା ଚତୁର୍ଭୁଜ ବା ଚାରିଭୁଜ କରିବା। ପନିକି ପୋ ଆସିଲା କିଛି କରିବାନି। ଅରଟ ଆସିଲା, ଓ ଆସିଲା କିଛି କରିବା ନାହିଁ। ମାଠିଆ ମା କିଛି କରିବା ନାହିଁ। ଚାମଚ, ଚାମଚ ତାହେଲେ ଚ ଆସିଲା ତାହେଲେ ସାର୍କିଲ୍ ଆମେ କରିବା। ନେକ୍ସଟ ଯିବା 2 ନମ୍ବର। ତଳେ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। ଆଉ କେଉଁ ଜିନିଷ ଗୁଡ଼ିକର ଭାରି ଓ କେଉଁ ଗୁଡ଼ିକ ହାଲୁକା ତାକୁ ଆମେ କହିବା। ଏଇଟା କ'ଣ ଦେଇଛି? ଚାମଚ, ଏଇଟା ବାଡ଼ି ଦେଇଛି। କେଉଁଟା ତାହେଲେ ଭାରି ହେବ? କୁହ ତାହେଲେ ଚାମଚ ଇଏ ହେବ ନା ବାଡ଼ି ଭାରି ହେବ? ଆମେ ଜାଣିଛେ କ'ଣ? ନା ବାଡ଼ି ଭାରି ହେବ। ତାପରେ ଏଇଟା କ'ଣ? ମାଠିଆ, ମାଠିଆ ଦେଇଛି। ଆଉ ଏପଟେ ଇଟା ଦେଇଛି। ୟା ଭିତରୁ କେଉଁଟା ଭାରି ହେବ? ନା ଇଟା ଭାରି ହେବ। ତାପରେ ଚଟିଆ, ଚଟିଆ ଦେଇଛି। ଆଉ ତକିଆ ଦେଇଛି। କେଉଁଟା ଭାରି ହେବ? ନା ତକିଆ ଭାରି ହେବ। ନେକ୍ସଟ ଆମେ ଯିବା କ'ଣ? 3 ନମ୍ବରକୁ ଯିବା। ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଟେଲିଭିଜନ ଦେଖିଛ? ଟେଲିଭିଜନ, ଫ୍ରିଜ, ୱାସିଂ ମେସିନ୍, ଟେବୁଲ କିମ୍ବା ଆଲମାରି। ୟାକୁ ସବୁ ହେଉଛି କ'ଣ? ନା ଭାରି ଜିନିଷ। ଆମେ ସବୁ ଜାଣିଛେ ନା। ତାର 4 ନମ୍ବର ଯିବା। ଛବି ଦେଖି ତଳେ ଲେଖା ପଢ଼ିବା। ଏଇଟା କ'ଣ ଲେଖା ହେଇଛି? ନା ଚଟିଆ, ଚ ସେଇଟି ଆ। ଏଇଟା କ'ଣ? ନା ଚପଲ, ଚପଲ। ଏଇଟା କ'ଣ? ଖ ଆଉ ଟ, ଖଟ। ଆଉ ଏଇଟା କ'ଣ? ନା ଚାବି, ଚରକା ଚା ବରଷ ବି ଚାବି। ଚଟୁ, ଏଇଟା ଚ ଟର ଚଟୁ। ଏଇଟା ଚ ଆଉ କ ଦେଇଛି ଚକ। 5 ନମ୍ବର ଯିବା। ଛବି ଦେଖି କହିବା। କିଏ ଧୋତି ପିନ୍ଧିଛନ୍ତି? ନା ବାପା ଧୋତି ପିନ୍ଧିଛନ୍ତି। ବାପା ଇଏ କ'ଣ ଧୋତି ପିନ୍ଧନ୍ତି? ସେ ଆଉ କ'ଣ ପିନ୍ଧିଛନ୍ତି? ସେ ପଞ୍ଜାବୀ ଆଉ ଏଇଟା ପଞ୍ଜାବୀ, ଏଇଟା ହେଉଛି କ'ଣ? ଚପଲ ପିନ୍ଧିଛନ୍ତି। ତାପରେ ତୁମେ ଘରେ ଆଉ କିଏ ଅଛନ୍ତି? ଆମ ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। କିଏ ଶାଢ଼ୀ ପିନ୍ଧିଛନ୍ତି? ନା ମା ଶାଢ଼ୀ ପିନ୍ଧିଛନ୍ତି। ସିଏ ଆଉ କ'ଣ ପିନ୍ଧିଛନ୍ତି? ନା ସିଏ ଆଉ କ'ଣ ପିନ୍ଧିଛନ୍ତି? ନା ବ୍ଲାଉଜ୍ ପିନ୍ଧିଛନ୍ତି। ତାପରେ ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ପିନ୍ଧନ୍ତି? ନା ପୁରୁଷ ଲୋକମାନେ ପ୍ୟାଣ୍ଟ, ସାର୍ଟ, କୁର୍ତ୍ତା, ପଞ୍ଜାବୀ, ଏ ଧୋତି ପୋଷାକ ଆଦୌ ସବୁ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଆଉ କ'ଣ ସବୁ ପୋଷାକ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ସାଲୱାର ଆଉ କ'ଣ ଲେହେଙ୍ଗା ସବୁ ମାନେ ଡ୍ରେସ୍ ପୁରା ପିନ୍ଧନ୍ତି। 6 ନମ୍ବର। କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଚ, ଏଇଟା ଚ ତଳେ ଏଠି ଗାର ଦିଆଗଲା, ଟ ଉପରେ ଏଠି ଗାର ଦିଆଗଲା। ଆମେ ଯିବା ପଏମ୍କୁ ଯିବା। ଚାଲ ଯିବା। ପଏମ୍ ଏଇ ଆସିଲା ପଏମ୍।
ଏଇ ଦେଖ ଟୁନା ଟୁନି ଭାଇ ଭଉଣୀ। ଟୁ ଟ ଆସିଲା ଟ ଉପରେ ଗାର ଦେଲେ। ଆଣିଲେ ଚାଉଳ ଚୁନା। ଚାଉଳ ଆସିଲା ଚାଉଳ ତଳେ ଗାର ଦେଲେ। ଆଉ ଚୁନା ତଳେ ବି ଗାର ଦେବା ଗାର ଦେଲେ। ତାର ବିରି ବାଟିଲେ ଚକୁଳି କଲେ। ଚ ଆସିଲା ଚକୁଳି ଚ ତଳେ ଗାର ଦେଲେ। କହିଲେ ଚଟିଆ ଅନା ଚ ତଳେ ପୁଣି ଗାର ଦେଲେ। କବାଟ ଖୋଲି କହିଲା ଟୁନା ଟୋ ତ ଉପରେ ଗାର ଦେଲେ। ତାପରେ ଭାଗମା ମୁହେ ଆସ ଚକୁଳି ଚିନି ଚଟଣି ଖାଇ। ଚୌକି ଉପରେ ବସିବା ଚକୁଳି ଚ ତଳେ ଗାର ଦେଲେ। ଚିନି ଚ ତଳେ ଗାର ଚଟଣି ଚ ତଳେ ଗାର ଦେଲେ। ଚୌକି ଚ ତଳେ ଗାର ଦେଲେ। ପୁଣି ଚୌକି କଲା କଟକଟ ପାଖ ମାମୁଁ ଛୋଟପଟ ଚ ତଳେ କ'ଣ ନା ଗାର ଦେଲେ। ଏବେ ଯିବା ଆମେ ମେନିଆକୁ ଯିବା ସେଠିକି ଚାଲ। ପୁଣି ଆସିଲା କ'ଣ 7 ନମ୍ବର ଯିବା। ଚ ଓ ଟ ଲଗାଇ କୋଉ କୋଉ ଶବ୍ଦ ଜାଣିଛି ଆସ କହିବା। ଚ ଜାଣିଛି ଚାଉଳ, ତାପରେ ଚାନ୍ଦ, ଚକୁଳି, ଚଷମା, ଚା। ପୁଣି ଟ ଲଗେଇକି କହିବା ଟଙ୍କା, ଟୋକେଇ, ଟମାଟୋ, ଟେବୁଲ। ଆଉ କ'ଣ ନା ଟେବୁଲ ସବୁ ଜାଣିଛେ ଏହାକୁ ଟ। ତାପରେ ନେକ୍ସଟ ଯିବା 8 ନମ୍ବର ଯିବା। ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି। ଚଟଣି ତଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୁଡ଼ିଏ ରଖିବା। ଚ ଅଛି ଚଟିଆ ଚ ଉପରେ ଗୋଟେ ରଖିଲେ। ଚଷମା ଚଷମା ଉପରେ ଗୋଟେ ରଖିଲେ। ଚୌକି ଚୌକି ଉପରେ ଗୋଟେ ରଖିଲେ। ଚଟଣି ଚଟଣି ଉପରେ ଗୋଟେ ରଖିଲେ। ଚାଖୁଛି ଚାଖୁଛି ଉପରେ ଗୋଟେ ରଖିଲେ। ପୁଣି 9 ନମ୍ବର ଯିବା। ଆସ ଚକୁଳି ପିଠା କରିବା। ଦେଖ ଏଇଟା ଗୋଟେ ଚକୁଳି କଲେ, ଏଇଟା ଗୋଟେ ଚକୁଳି କଲେ। ଆସ ଅଧା ଚକୁଳି ପିଠା ଛବି କରିବା। ଏଇଟା ଗୋଟେ ଅଧା ପିଠା କରିଦେଲେ, ଏଇଟା ଅଧା ପିଠା କରିଦେଲେ। ଅଧା ଫୁଲ ପୁରା କରିବା। ସବୁ ଫୁଲ 3ଟା ହେଇଛି ଫୁଲ କଲେ। ଏଇନା ଆଉ ପାଖୁଡ଼ା ଗୁଡ଼ାକ ସବୁ କଲେ। ଏ ବି ସବୁ ପାଖୁଡ଼ା କଲେ, ଏଇଟା ବି ସବୁ ପାଖୁଡ଼ା ଗୁଡ଼ାକ କଲେ। ତାପରେ ନେକ୍ସଟ ଯିବା କୋଉଟା ଆସିବ ନା ମାଙ୍କଡ଼ ଆଉ ବେଙ୍ଗୁଲି 2 ଜଣଙ୍କ ବିଷୟରେ ଆମେ ପଢ଼ିବା। 10 ନମ୍ବର ଛବି ଦେଖି ସବୁ କହିବା। ଛବି ଦେଖି ଏଇଟା କ'ଣ ଦେଇଛି ବେଙ୍ଗୁଲି ନାନୀ କ'ଣ କରୁଛି ନା ବେଙ୍ଗୁଲି ନାନୀ କ'ଣ ତିଆରି କରୁଛି ନା ଏଇଟା ହେଉଛି କ'ଣ ନା ପିଠା ତିଆରି କରୁଛି। ତାପରେ ଯିବା ପିଠା କରିବା ପାଇଁ କି ଜିନିଷ ଦରକାର। ଜିନିଷ କ'ଣ କ'ଣ ଦରକାର ଏଇଟା କ'ଣ ନା ତାୱା ଦରକାର। ଆଉ ଏଇଟା ଖୋସଣୀ ଦରକାର। ଆଉ ଏଇଟା ବେଲଣା ବେଲିବା ପାଇଁ ରଖିବା ଦରକାର। ଆଉ ଅଲଗା ସବୁ ଜିନିଷ ଗୁଡ଼ାକ ବି ଦରକାର। ତାପରେ ଆଉ କ'ଣ ଆସିଲା ମାଙ୍କଡ଼ କ'ଣ ଦେଖୁଛି ନା ରୁଟି ଏବଂ ପିଠା ଦେଖୁଛି। ତୁମେ ଆଉ କ'ଣ ସବୁ ପିଠା ଖାଇଛ କୁହ। ମୁଁ ଖାଇଛି କ'ଣ ନା କାକରା ଖାଇଛି। ଆଉ ଆଉ କ'ଣ ଖାଇଛ ଯିଏ ଯାହା ପିଠା ଯେତେ ସବୁ ପିଠା ଖାଇଛ ସବୁ ଲେଖିବା। ଆଉ ଏତିକି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଦେଖାହବ। ଜୟ ହିନ୍ଦ।